ଟିକେ ଦେଖିଲେ, ଇଏ କିଏ? ମୋ ଗୋଲାପ ଫୁଲକୁ କିଏ ଖାଉଛି? ଧରା ପଡ଼ିଗଲା। ଇଏ ହେଉଛି ମୋ ବଗିଚାର ସବୁଠୁ ବଡ଼ ଗୁଣ୍ଡା। ଆଜି ୟା ସହିତ ମୁଁ ଆପଣଙ୍କୁ ପରିଚୟ କରାଉଛି। ଇଏ ହେଉଛି ରୋଜ୍ କ୍ୟାଟରପିଲର ବା ଆମ ଭାଷାରେ କହିବାକୁ ଗଲେ ଗୋଲାପ ଖାଉଆ। ଦେଖନ୍ତୁ ଏହାର ସାଇଜ୍, ମୋ ଆଙ୍ଗୁଳି ପରି ମୋଟା, ଆଉ ଭୋକ ମୋଠୁ ବି ଅଧିକ। ଗତକାଲି ଦେଖିଥିଲି ମୁଁ, 2ଟା କଢ଼ ଥିଲା, ଆଉ ଆଜି ସକାଳୁ ଦେଖିଲା ବେଳକୁ ଗୋଟିଏ ଫୁଲ ଫୁଟିଛି, ଆଉ ଗୋଟେ ଫୁଲରେ ଏ ମହାଶୟ ପ୍ରୀତି ଭୋଜନ କରୁଛନ୍ତି। କେତେ ଯତ୍ନରେ ମୁଁ ଏଇ ଗଛଟାକୁ ବଡ଼ କରିଥିଲି, କିନ୍ତୁ ଏ ରୋଜ୍ କ୍ୟାଟରପିଲର ଗୋଟେ ରାତିରେ ହିଁ ସେ ଫୁଲକୁ ନଷ୍ଟ କରିଦେଲା। ତେବେ ଏହାକୁ ତଡ଼ିବା ପାଇଁ ମୋ ପାଖରେ ତିନିଟି ଉପାୟ ଅଛି। ପ୍ରଥମ ଉପାୟଟି ହେଉଛି ନିମ୍ବ ତେଲରେ ପାଣି ମିଶେଇକି ସ୍ପ୍ରେ କରନ୍ତୁ। ଏହା ଏତେ ପିତା ଯେ ପୋକ କହିବ, "ଭାଇ, ମୁଁ ଯାଉଛି।" ଦ୍ୱିତୀୟ ଉପାୟଟି ହେଉଛି ତାକୁ ହାତରେ ଧରିକି ଅନ୍ୟ ଜାଗାରେ ଛାଡ଼ି ଦିଅନ୍ତୁ, କାହିଁକି ନା ହତ୍ୟା କରିବା ପାପ, ହୁଏତ ସେ ପରେ ପତଙ୍ଗ ହେଇଯିବ। ଆଉ ତୃତୀୟ ଉପାୟଟି ହେଉଛି ଗୋଲାପ ଗଛ ପାଖରେ ଗେଣ୍ଡୁ ଗଛ ଲଗେଇ ଦିଅନ୍ତୁ, କାହିଁକି ନା ପୋକମାନେ ଗେଣ୍ଡୁ ଗଛର ସ୍ମେଲକୁ ଭଲ ପସନ୍ଦ କରନ୍ତି ନାହିଁ। ଆଉ ଜାଣିଛନ୍ତି, ମୁଁ ଏ କ୍ୟାଟରପିଲରକୁ ମାରିନଥିଲି, କାରଣ ଆଜି ଏ ଗୋଲାପକୁ ଖାଉଛି, କିନ୍ତୁ କିଛି ଦିନ ପରେ ଏହା ଏକ ସୁନ୍ଦର ପତଙ୍ଗ ହୋଇ ମୋ ବଗିଚାକୁ ଆହୁରି ସୁନ୍ଦର କରିବ। ତେଣୁ ଟିକେ ସହ୍ୟ କରିବାକୁ ପଡ଼ିବ। ଏହା ହିଁ ତ ପ୍ରକୃତିର ନିୟମ। ତେବେ ଆପଣଙ୍କ ବଗିଚାରେ ବି ଏମିତି ଗୁଣ୍ଡା ଅଛି କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣ କ'ଣ କରିବେ, ମାରିବେ ନା ଛାଡ଼ିଦେବେ? ଏମିତି ଆହୁରି ମଜେଦାର କାହାଣୀ ପାଇଁ ମୋତେ ଫଲୋ କରନ୍ତୁ। Thank you. Happy gardening.